ଗୁଳି ମାରି ଫେରାର ହୋଇଗଲା ଅନଟ୍ୟାଲେଣ୍ଟେଡ ଗାଏ। ଅନଟ୍ୟାଲେଣ୍ଟେଡ ଗାଏ, ଯିଏ ସୋସିଆଲ ମିଡିଆରେ ଆଉ ୟୁଟ୍ୟୁବରେ ବିଭିନ୍ନ ସମୟରେ ଅଭଦ୍ର ଭାଷାରେ କଣ୍ଟେଣ୍ଟ ପ୍ରସ୍ତୁତ କରିଥାଏ ଆଉ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ବି ରହୁଥିଲା। ଆଉ ଏବେ ଏଭଳି ଖବର ଆସିଛି। ଅନଟ୍ୟାଲେଣ୍ଟେଡ ଗାଏ, ଯାହାର ପ୍ରକୃତ ନାମ ହେଉଛି ଉଦିତ ନାୟକ। ତେବେ ଯାହା ଜଣାପଡ଼ିଛି, ଜଣେ ଯୁବକଙ୍କୁ ଗୁଳି କରି କୁଆଡ଼େ ଫେରାର ହୋଇଯାଇଛି। ଆଉ ସେପଟେ ଯୁବକଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା କରାଯାଇଛି। ଆମର କୌଣସି କାମରେ ପ୍ରେମ ବ୍ୟାପାରକୁ ନେଇ ଏଭଳି କାଣ୍ଡ ଘଟାଇଛି ଅନଟ୍ୟାଲେଣ୍ଟେଡ ଗାଏ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଭୁକ୍ତ ରେମୁଣା ଗୋଲେଇ ଫ୍ଲାଏଓଭର ବ୍ରିଜ୍ ତଳେ ଗୁଳି ଫୁଟିବା ସହ ଛୁରାମାଡ଼ ହୋଇଛି। ଏଥିରେ 2 ଜଣ ଯୁବକ ଗୁରୁତର ହୋଇଛନ୍ତି। ଏସବୁ ଘଟଣା ଘଟାଇଛି ଅନଟ୍ୟାଲେଣ୍ଟେଡ ଗାଏ ଆଉ ତା ସହଯୋଗୀମାନେ। ତେବେ ଗୁରୁତର ଯୁବକ ଜଣକ ହେଲେ ରେମୁଣା ଥାନା ଅଧୀନସ୍ଥ ମନ୍ଦାରପୁର ଗ୍ରାମର ଗୋପୀନାଥ ଦାସଙ୍କ ପୁଅ ପିଙ୍କୁ, ଯାହାଙ୍କର ବୟସ 22 ବର୍ଷ ହେବ ଏବଂ ତା ସହିତ ମିଆଁବାଗ ଗ୍ରାମର ବିଦ୍ୟାଧର ଦାସଙ୍କ ପୁଅ ବବୁଲୁ, ସେ ବି ଆହତ ହୋଇଛନ୍ତି, ଯାହାଙ୍କର ବୟସ 21 ବର୍ଷ ହେବ। ତେବେ ବାପାଙ୍କ କହିବା ଅନୁଯାୟୀ, ଆକ୍ରମଣ କରିଥିବା ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ସହରର ଗୁଦିପଡ଼ା ଅଞ୍ଚଳର ଉଦିତ ନାୟକ, ଯାହାକୁ ଲୋକମାନେ ଆଉ ସୋସିଆଲ ମିଡିଆରେ ଜଣାଯାଏ ଅନଟ୍ୟାଲେଣ୍ଟେଡ ଗାଏ, ଯିଏକି ଅଭଦ୍ର ଭାଷାରେ ସୋସିଆଲ ମିଡିଆରେ କଣ୍ଟେଣ୍ଟ ଆମର 24 ତାରିଖ ଅର୍ଲି ଇଭିନିଂରେ ରେମୁଣା ଗୋଲେଇ ପାଖରେ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଇଥିରେ ଆମେ ଆଜିକା ଦିନରେ ଟୋଟାଲ୍ 6 ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଛୁ। ଏଇଥିରେ ଆମର Industrial Area PS case number 99 under section 294, 324, 325, 326, 307, 379, 506, 34 IPC read with 25, 27 Arms ଆକ୍ଟରେ case register ହେଇଛି। ଏଇଥିରେ ଆମର 2 ଜଣ ଯେ ଭିକ୍ଟିମ୍ ଅଛନ୍ତି, ସେ ଏଇଥିରେ ଆସଲ୍ଟ ହେଇଥିଲେ ଆଣ୍ଡ ଗୁରୁତର ଆହତ ହେଇଥିଲେ। ତାଙ୍କୁ ଆମେ ଏଇଠି ଡିଏଚ୍ଏଚ୍ ସିଫ୍ଟ କରିକି ତାପରେ ଏସ୍ସିବି କଟକ ଆମେ ସିଫ୍ଟ କରିଥିଲୁ। ଏଇ ଯେଉଁ ଏଣ୍ଟାୟାର ଇନସିଡେଣ୍ଟଟି ହେଇଛି, ଏଥିରୁ ଯାହା ଜଣାପଡ଼ୁଛି ଇନିସିଆଲ ଇନଭେଷ୍ଟିଗେସନରୁ, ଅନଟ୍ୟାଲେଣ୍ଟେଡ୍ ଗାଏ କରିକି ଗୋଟେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଅଛି, ଯେଉଁଥିରେ ସେ ଆବ୍ୟୁଜିଭ୍ କଣ୍ଟେଣ୍ଟ ପୋଷ୍ଟ କରନ୍ତି। ସେଇ ତାଙ୍କର ଚ୍ୟାନେଲରେ ତଳେ ଯେଉଁ କମେଣ୍ଟ ସେକ୍ସନରେ କୁ ନେଇକି ଏ ବିବାଦଟି ସୃଷ୍ଟି ହେଇଥିଲା, ଯାହା ବାବଦରେ ଏ ବିବାଦଟିକୁ ତୁଟେଇବା ପାଇଁ ଆଉ ମୀମାଂସା କରିବା ପାଇଁ ସେମାନେ ରେମୁଣା ଗୋଲେଇ ପାଖରେ ଏକଠା ହେଇଥିଲେ। ଏକଠା ହେଲା ପରେ ସେମାନେ ସେଇଠି ଯେହେତୁ ତାଙ୍କର କଥାଟି ଗରମାଗରମି ସେଇଠି ହେଇଥିଲା, ସେଇଥିରୁ ସେମାନେ ଗୋଟେ ପାର୍ଟି ଆର ପାର୍ଟି ଉପରେ ଆସଲ୍ଟ କରିଥିଲା ଆଉ ଗୋଟେ ରାଉଣ୍ଡ ଫାୟାର ମଧ୍ୟ କରିଥିଲା। ଯେ ମେନ୍ ଆକ୍ୟୁଜ୍ ଅଛି ଏଥିରେ, ଯାହାର ଏଇଠି ହ୍ୟାଣ୍ଡେଲଟି ଅଛି, ତା ପାଖରୁ ଏଇ ଯେଉଁ ୱେପନ୍ଟି ଆମର ମଧ୍ୟ ସିଜ୍ ହେଇଛି, ପିଷ୍ଟଲଟା। ସେଇ ସ୍ପଟ୍ରୁ ଗୋଟେ ଖୋଖା, ଯେଉଁଟା ଫାୟାର ରାଉଣ୍ଡ ହେଇଥିଲା ତାର, ସେଇଟା ମଧ୍ୟ ସିଜ୍ ହେଇଛି। ଯେଉଁ ଦୁଇଟା ଗାଡ଼ି ସେମାନେ ୟୁଜ୍ କରିଥିଲେ ଏସ୍କେପ୍ କରିବା ପାଇଁ ସ୍ପଟ୍ରୁ, ପଲସର ଆଉ ହିରୋ ଡୁଏଟ୍, ଏଇ ଦୁଇଟା ଯାକ ମଧ୍ୟ ସିଜ୍ ହେଇଛି। ଏମାନେ ସମସ୍ତଙ୍କର ପାଖରୁ ଟୋଟାଲ୍ ସାତଟି ମୋବାଇଲ ମଧ୍ୟ ଆମେ ସିଜ୍ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ଅଛି। ଆହୁରି ବି କିଛି ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ, ଯେଉଁମାନେ ଏଇ ଏଣ୍ଟାୟାର ପ୍ରୋସେସ୍ରେ ଏଡ୍ ଆଣ୍ଡ ଆବେଟ୍ କରିଥିଲେ। ଖୁବ୍ ଶୀଘ୍ର ସେମାନଙ୍କ ଅଗେନ୍ଷ୍ଟ ମଧ୍ୟ ଆକ୍ସନ୍ ହେବ। ପ୍ରିଭିୟସଲି ଯେତେବେଳେ ସେ ଜୁଭନାଇଲ୍ ଥିଲା, ସେଇ ଟାଇମ୍ରେ ତା ନାଁରେ ଗୋଟେ ମର୍ଡର କେସ୍ ମଧ୍ୟ ରୁଜୁ ଅଛି। ଆଣ୍ଡ ବାକି ଅନ୍ୟମାନଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ। ବର୍ତ୍ତମାନ କୌଣସି ସ୍ପଷ୍ଟ ଏଇ ବାବଦରେ ହେଇପାରିନି, ବଟ୍ ୱାନ୍ ରାଉଣ୍ଡ ଫାୟାରିଂ ହେଇଥିଲା, ଏଇଟା ସିଓର ଅଛି। ଆମର ଏଇ ଯେଉଁ ଆର୍ମସର କେଉଁଠୁ ପ୍ରୋକ୍ୟୁରମେଣ୍ଟ ହେଇଥିଲା ଆଣ୍ଡ କେଉଁ ପ୍ରକାର ସେଟା ୟୁଜ୍ ହେଉଥିଲା, ତା ପାଇଁ ଆମର ଡିଟେଲ୍ ଇନଭେଷ୍ଟିଗେସନ୍ ଆଉ ଗୋଟେ ସେପାରେଟ୍ ଟିମ୍ ମଧ୍ୟ ବନାଯାଇଛି। ଇନ୍ the mean while ଆମେ ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟସ୍ ଗୁଡ଼ାକ ଅଛି ଆଉ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍ର ଯେଉଁ ଆକାଉଣ୍ଟସ୍ ଗୁଡ଼ାକ ଅଛି, ଆବ୍ୟୁଜିଭ୍ କଣ୍ଟେଣ୍ଟ ଯୋଗୁଁ ତାକୁ ଆମେ ସିଜ୍ କରିବା ପାଇଁ ରେସ୍ପେକ୍ଟିଭ୍ ହ୍ୟାଣ୍ଡେଲ୍ସ ଚ୍ୟାନେଲ୍ସ ମାନଙ୍କୁ, ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ମାନଙ୍କୁ ଆମେ ଚିଠି କରିଛେ। ଆଣ୍ଡ ତାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ, ଯେଉଁଥିରେ 3.5 ଲକ୍ଷ ଟଙ୍କା ଅଛି, ସେଟାକୁ ଆମେ ସିଜ୍ କରିସାରିଛେ। ଗୋଟିଏ ଟିମ୍ ଜିଲ୍ଲା ଭିତରେ, ଅନ୍ୟ ଟିମ୍ ଜିଲ୍ଲା ବାହାରେ ଖୋଳତାଡ଼ କରିଥିଲା। 5 ଜଣ ଅଭିଯୁକ୍ତଙ୍କୁ ଭୁବନେଶ୍ୱରରୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ବାଲେଶ୍ୱରରୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଅନଟ୍ୟାଲେଣ୍ଟେଡ୍ ଗାଏ ନାମରେ ସୋସିଆଲ ମିଡିଆରେ ଏକ ସାଇଟ୍ ଖୋଲି ରୋଷ୍ଟ କରୁଥିଲେ। ସୋସିଆଲ ମିଡିଆ ଆପେକ୍ଷ ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏଭଳି ଘଟଣା ଘଟିଥିବା ବାଲେଶ୍ୱର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ନିଜର ୟୁଟ୍ୟୁବ ଚ୍ୟାନେଲରେ ଅନଟ୍ୟାଲେଣ୍ଟେଡ ଗାଏ ବେଳେ ବେଳେ ଭିଡିଓ ପ୍ରସ୍ତୁତ କରନ୍ତି ଗାଳି ଆଉ ଭାଷା ଲଗାଇ। ଆଉ ସେଥିରେ ବେଳେ ବେଳେ କୁହନ୍ତି, ମୁଁ ଏମିତି ଅଭଦ୍ର ଭାଷାରେ ଗାଳି କରେ, କିନ୍ତୁ ବହୁତ ଭଲ ମଣିଷଟା। କିନ୍ତୁ ବର୍ତ୍ତମାନର ଖବର ଯାହା ଆସିଛି, ଏଭଳି କୁଆଡ଼େ ଗୁଳି ମାରିଛି ଅନଟ୍ୟାଲେଣ୍ଟେଡ ଗାଏ। ତେବେ ହୁଏତ ପୋଲିସର ସଠିକ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ ଘଟିଛି।